ବରଗଡ଼ରୁ ଆସିଥିବା ଦିନାଥ ବେହେରା ଡାକ ଶୁଣିପାରିଲେ ଶ୍ରୀଗୋଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟ ଅଂଶ ସାକ୍ଷାତ କରନ୍ତୁ। ବରଗଡ଼ରୁ ଆସିଥିବା ଦିନାଥ ବେହେରା ଡାକ ଶୁଣିପାରିଲେ ଶ୍ରୀଗୋଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଅଞ୍ଜନା ବେହେରାଙ୍କ ସହ ସାକ୍ଷାତ କରନ୍ତୁ। ଜଗତସିଂହପୁରରୁ ଆସିଥିବା ରଶ୍ମି ପରିଡ଼ା ଡାକ ଶୁଣିପାରିଲେ ଶ୍ରୀଗୋଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଅଂଶୁ ମହାନ୍ତଙ୍କ ସହ ସାକ୍ଷାତ କରନ୍ତୁ। दक्षिण दरवाजा के चले आस गंजाम पंचमुदी आसुवा प्रताप नायक श्रीगोद्वार सूचना केन्द्र निकटକୁ आसी ସମ୍ପର୍କୀୟ ଅଂଶର ସାକ୍ଷାତ କରନ୍ତୁ। ଗଞ୍ଜାମ ପଞ୍ଚମୁଦିରୁ ଆସିଥିବା ପ୍ରତାପ ନାୟକ ଶ୍ରୀଗୋଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟ ଅଂଶର ସାକ୍ଷାତ କରନ୍ତୁ। भद्रकରୁ ଆସିଥିବା ଅଳକା ମଞ୍ଜରୀ ନାୟକ ଡାକ ଶୁଣିପାରିଲେ ଶ୍ରୀଗୋଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାତାଜୀଙ୍କ ସହ ସାକ୍ଷାତ କରନ୍ତୁ। ଭଦ୍ରକରୁ ଆସିଥିବା ଅଳକା ମଞ୍ଜରୀ ନାୟକ ଡାକ ଶୁଣିପାରିଲେ ଶ୍ରୀଗୋଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ରଞ୍ଜନଙ୍କ ସହ ସାକ୍ଷାତ କରନ୍ତୁ। बालेश्वर से मधुपूर्णा मित्र, दीपाली मित्र, आप जहाँ कहीं भी हो